ଓମ୍ ଶ୍ରୀ ଗଣେଶ ଆୟ ନମ ନମସ୍କାର ବନ୍ଧୁ କ'ଣ ବନ୍ଧୁକ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ଵାଗତ ବନ୍ଧୁକ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ଆଗାମୀ ତିନି ଦିନର ସ୍ଥିତି ଆପଣଙ୍କର କିପରି ରହିବ କେଉଁ ପ୍ରକାରର ଏ ଆଗାମୀ ତିନି ଦିନକୁ ଆପଣ ପ୍ଲାନିଂ କରିବେ ତା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ବିଶେଷ ରୂପରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ତା ସହିତ ସ୍ୱାସ୍ଥ୍ୟର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳାଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ଅପଲୋଡ଼୍ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଆସନ୍ତୁ ଜାଣିବା କିପରି ରହିବ ଏ ଆଗାମୀ ତିନି ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ ବିଶେଷ ରୂପରେ କହିବୁ ସବୁଠାରୁ ପ୍ରଥମେ କହିବୁ କି କ'ଣ ଆପଣଙ୍କ ପାଇଁ ଏ ତିନି ଦିନରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି କହିବା ତ ଫ୍ରେଣ୍ଡସ୍ ଏ ଦିନରେ ପ୍ରକୃତି ଆପଣଙ୍କୁ ଭରପୁର ସାଥ ପ୍ରଦାନ କରିବ କୌଣସି ଲାଭଦାୟକ ଏବଂ ମହତ୍ଵପୂର୍ଣ୍ଣ ସମାଚାର ମିଳିବା କାରଣରୁ ଆପଣ ନିଜେ ନିଜକୁ ଆତ୍ମବଳ ଏବଂ ଭାବନାତ୍ମକ ରୂପରେ ବହୁତ ଅଧିକ ସଶକ୍ତ ଅନୁଭବ କରିବେ ଅଟକିଥିବା କାର୍ଯ୍ୟକୁ ପୂରା କରିବା ପାଇଁ ମଧ୍ୟ ଆପଣ ପୁରା ପରିଶ୍ରମ କରିବେ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଦିନ ସାବ୍ୟସ୍ତ ହେବାକୁ ଯାଉଛି ଏ ଦିନରେ କୌଣସି ମହତ୍ଵପୂର୍ଣ୍ଣ ସମାଚାର ଆପଣଙ୍କୁ ଅବଶ୍ୟ ମିଳିବ ଆର୍ଥିକ ସମସ୍ୟା ସୁଧୁରିବ ଅଟକିଥିବା କୌଣସି ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ମଧ୍ୟ ବନୁଛି ଏହା ଦ୍ଵାରା ପୁରୁଣା ମିତ୍ରଙ୍କ ଦ୍ୱାରା ସାକ୍ଷାତ ହେବା କାରଣରୁ ମନ ବହୁତ ପ୍ରସନ୍ନ ରହିବ ସୁଖ ସୁବିଧା ଭଳି ଜିନିଷକୁ ଆପଣ କିଣାକିଣି କରିକି ନିଜର ଟାଇମ୍କୁ ସ୍ପେଣ୍ଡ କରିବେ ନିଜର ପ୍ରତିଭା ଆଉ କ୍ଷମତାକୁ ବୁଝନ୍ତୁ ଏହା ଦ୍ଵାରା ଆପଣଙ୍କ ବ୍ୟକ୍ତିତ୍ୱରେ ଆହୁରି ଅଧିକ ନିଖା ଦେଖିବାକୁ ମିଳିବ ତଥା ସମାଜରେ ଆପଣଙ୍କର ଛବି ମଧ୍ୟ ବଢ଼ିବ ଏ ଦିନ ଆପଣଙ୍କର ବ୍ୟସ୍ତପୂର୍ଣ୍ଣ ରହିବ କାମର ଅଧିକ ବୋଝ ରହିବ କିନ୍ତୁ ସଫଳତା ମିଳିବା ଦ୍ୱାରା ଥକାପଣ ଆପଣଙ୍କ ହେବ ନାହିଁ ଏବଂ ଉତ୍ସାହ ମଧ୍ୟ ଆପଣଙ୍କର ବନିକି ରହିବ ଘରେ ବନ୍ଧୁଙ୍କ ଆଗମନ ଦ୍ଵାରା ମଉଜ ମଜଲିସ୍ରେ ଟାଇମ୍କୁ ସ୍ପେଣ୍ଡ କରିବି ନିଜର ଯୋଜନାକୁ ସଫଳ ବନେଇକି ରଖିବା ପାଇଁ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ କାଫି ଲମ୍ବା ଟାଇମ୍ରୁ ଚାଲି ଆସୁଥିବା କୌଣସି ପ୍ରୋବ୍ଲେମରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଯିବ ଯାହା ପାଇଁ ଆପଣ ନିଜେ ନିଜକୁ ଚିନ୍ତାମୁକ୍ତ ବିଶେଷ ରୂପରେ ଅନୁଭବ କରିବେ ଏବଂ ଆର୍ଥିକ ମାମଲାରେ ଠୋସ୍ ଏବଂ ମହତ୍ଵପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ସମସ୍ତଙ୍କର ଚାଲ ଆପଣଙ୍କ ସପକ୍ଷରେ ରହିବ ଏବଂ ଏହାର ଆପଣ ଭରପୁର ଉପଯୋଗ ମଧ୍ୟ କରିବେ ଆପଣଙ୍କ ଭିତରେ କାର୍ଯ୍ୟ ପ୍ରଣାଳୀ କାରଣରୁ ଆପଣ ସମସ୍ତଙ୍କ ପ୍ରଶଂସାର ମଧ୍ୟ ପାତ୍ର ହୋଇଯିବ କିନ୍ତୁ କୌଣସି ବି କାର୍ଯ୍ୟ ବା ଯୋଜନା ପୂର୍ବରୁ ରୂପରେଖା ଅବଶ୍ୟ ବନନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଅନେକ ପ୍ରକାରର ସଫଳତା ଏ ଦିନରେ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବାକୁ ଯାଉଛି ତା ସହିତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ଏ ଦିନରେ ନେଗେଟିଭ୍ ରହିବ ନିଜର କ୍ରୋଧ ଏବଂ ତର୍ତର ଭଳି ଯେପରି ସ୍ୱଭାବରେ ଆପଣ ନିୟନ୍ତ୍ରଣ ରଖନ୍ତୁ କୌଣସି ସମ୍ବନ୍ଧିତ ବା ପଡ଼ୋଶୀଙ୍କ ସହିତ ବାଦ ବିବାଦ ଭଳି ସ୍ଥିତି ଆପଣଙ୍କର ଉତ୍ପନ୍ନ ହେବ ଉଚିତ ହେବ କି ନିଜର କାର୍ଯ୍ୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ ଅନ୍ୟର ଅଯଥା କଥାକୁ ନଜରଅନ୍ଦାଜ କରନ୍ତୁ ମନରେ କିଛି ଭୁଲ ବୁଝାମଣା ବା ଆଶଙ୍କା ହେବାର ବିଶେଷ ରୂପରେ ସମ୍ଭାବନା ରହିଛି ନିଜର ସ୍ୱଭାବରେ ନିୟନ୍ତ୍ରଣ ରଖନ୍ତୁ କାରଣ କେବେ କେବେ ଆପଣଙ୍କର କ୍ରୋଧପୂର୍ଣ୍ଣ ବାଣୀ ଅନ୍ୟକୁ ଆହତ ମଧ୍ୟ କରିପାରେ ଏହା ସହ ସମ୍ବନ୍ଧରେ ମଧ୍ୟ ଆପଣଙ୍କର କଟୁତା ଆସେ ଆୟ ସଂସାଧନରେ ଆପଣଙ୍କର କମି ଆସିବ କିନ୍ତୁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ ସେଥିପାଇଁ ନିଜ ବଜେଟ୍ ଅନୁସାରେ ଖର୍ଚ୍ଚ କରନ୍ତୁ କିଛି ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ କିନ୍ତୁ ଆପଣଙ୍କର କନଫିଡ଼େନ୍ସ ଆପଣଙ୍କୁ ଆକ୍ଟିଭ୍ ବନେଇକି ରଖିବ ଏହା ସହିତ ଯଦି କହିବା ଅନ୍ୟ କାରଣରୁ କୌଣସି ପ୍ରକାରର ଧନ ହାନି ମଧ୍ୟ ଆପଣଙ୍କର ହୋଇପାରେ ଭାଇ ଭଉଣୀଙ୍କ ସହିତ ନିଜର ସମ୍ବନ୍ଧକୁ ଖରାପ ନା ହେବାକୁ ଦିଅନ୍ତୁ ନାହିଁ ଏହାଦ୍ୱାରା ଅକାରଣରେ ହିଁ ଆପଣଙ୍କର ଚିନ୍ତା ଉତ୍ପନ୍ନ ହେବ କୌଣସି ପ୍ରତିଦ୍ୱନ୍ଦ୍ୱୀ ଜ୍ୱଳନ ଭାବନା କାରଣରୁ ଆପଣଙ୍କ ପାଇଁ କିଛି ନକାରାତ୍ମକ ବାତାବରଣ ମଧ୍ୟ ଅନୁଭବ ହେବ ଏବଂ କିଛି କଥାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ ଆପଣଙ୍କର ହୋଇପାରେ କିନ୍ତୁ ଟିକେ ସାବଧାନତା ଆପଣଙ୍କୁ ପ୍ରୋବ୍ଲେମରୁ ମୁକ୍ତ ମଧ୍ୟ ପ୍ରଦାନ କରିବ ଘରର ବଡ଼ ବୃଦ୍ଧଙ୍କର ଅବହେଳା ଆଦୌ କରନ୍ତୁ ନାହିଁ କେବେ କେବେ ଭୁଲ ବୁଝାମଣା ଏବଂ ଅଳସ୍ୱାମୀ କାରଣରୁ ଆପଣଙ୍କର ବନୁଥିବା କାର୍ଯ୍ୟରେ ରୁକାପଟ ମଧ୍ୟ ଆସିପାରେ ଏହା ସହିତ ନିଜ ବିଚାରରେ ମଧ୍ୟ ସୁଧାରତା ଆଣନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ବୈବାହିକ ଜୀବନରେ ସାମଞ୍ଜସ୍ୟ ଆପଣଙ୍କର ରହିବ ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରିବାରୁ ପରିବାରରେ ହ୍ରାସ ପରିହାସ ଏବଂ ଖୁସିର ମାହୋଲ ରହିବ ପାରିବାରିକ ବାତାବରଣ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ ପ୍ରେମ ସମ୍ବନ୍ଧରେ ମଧ୍ୟ ପ୍ରଗାଢ଼ତା ଆସିବ ରୋମାଣ୍ଟିକ୍ ମାହଲ ରହିବ ଏବଂ ନିକଟ ସମ୍ବନ୍ଧରେ ଡିନର୍ରେ ଯିବାର ପ୍ରୋଗ୍ରାମ୍ ମଧ୍ୟ ଆପଣଙ୍କର ବନୁଅଛି କାଫି ସମୟ ପରେ ଘରୁ ବାହାରିବା ଏବଂ ଲୋକଙ୍କ ସହ ମିଶିବା ଆପଣଙ୍କୁ ଖୁସି ଏବଂ ଶାନ୍ତି ପ୍ରଦାନ କରିବ ପାରିବାରିକ ବାତାବରଣ ଖୁସି ଭରା ରହିବ ଘରର ସମସ୍ତ ସଦସ୍ୟ ଜଣେ ଆଉ ଜଣଙ୍କ ସହିତ ଟାଇମ୍କୁ ସ୍ପେଣ୍ଡ କରିବେ ବାହାର ସମ୍ବନ୍ଧୀୟଙ୍କ ସହ ସାବଧାନ ହୁଅନ୍ତୁ ଏହା ଦ୍ଵାରା ମାନହାନି ହେବାର ସମ୍ଭାବନା ରହିଛି ପରିବାରର ଗତିବିଧି ଆପଣଙ୍କ ଉପରେ ଦେଖା ମଧ୍ୟ ଯିବ କାହିଁକିନା କାମର ବ୍ୟସ୍ତତା ପରେ ଆପଣ ପରିବାରକୁ ଟାଇମ୍ ଦେଇପାରିବେ ନାହିଁ ସେଥିପାଇଁ ଆପଣ ସେମାନଙ୍କ ପାଇଁ କିଛି ଟାଇମ୍ ଅବଶ୍ୟ ବାହାର କରିକି ରଖନ୍ତୁ ବିବାହିକ ସମ୍ବନ୍ଧରେ କିଛି ସମୟରୁ ଚାଲି ଆସୁଥିବା ଟେନସନ୍କୁ ଆପଣ ସୁଲାଇବାରେ ସଫଳ ପ୍ରଦାନ ହେବେ ଏବଂ ଘରର ବାତାବରଣ ପୁନଃ ସୁଖଦ ଏବଂ ମଧୁରପୂର୍ଣ୍ଣ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟୀ କ୍ୟାରିୟର କିପରି ରହିବ ଏ ଦିନରେ ବ୍ୟବସାୟରେ ପ୍ରଡ଼କ୍ସନ୍ ସମ୍ବନ୍ଧିତ କାର୍ଯ୍ୟରେ କମି ଆସିବା କାରଣରୁ ଚିନ୍ତା ରହିବ କିନ୍ତୁ ଆପଣଙ୍କର ପେମେଣ୍ଟ ଆସିବା ଦ୍ୱାରା ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ ସେଥିପାଇଁ ବେଶୀ ଟେନସନ୍ ନେବାର ଆବଶ୍ୟକତା ନାହିଁ ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରଦାନ କରିବ ତା ସହିତ କୌଣସି ବଡ଼ ଧରଣର ଅର୍ଡ଼ର ମିଳିବାର ମଧ୍ୟ ଯୋଗ ବନୁଛି ସରକାରୀ ସେବାୟତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟର ଅଧିକ ବୋଝ ମଧ୍ୟ ଆପଣଙ୍କ ଉପରେ ରହିବ କାର୍ଯ୍ୟକ୍ଷେତ୍ରରେ କୌଣସି ନିର୍ଣ୍ଣୟ ଏକା ନିଅନ୍ତୁ ନାହିଁ ଟିମ୍ ୱାର୍କ ବନେଇକି ଆପଣ ସବୁବେଳେ କାମ କରନ୍ତୁ ଏହା ଦ୍ୱାରା ବ୍ୟବସ୍ଥା ଉତ୍ତମ ବନେଇକି ରହିବ ଆର୍ଥିକ ମାମଲାରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ ନା କୌଣସି ପ୍ରକାରର ସମ୍ଝତା କରିବେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଅନୁରୂପ ବହୁତ ଭଲ ପରିଣାମ ମଧ୍ୟ ହାସିଲ ହେବ ଏ ଦିନରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ଅଧିକ ସହଯୋଗ ମିଳିବ ଚାକିରୀ ପେସା ବ୍ୟକ୍ତି କୌଣସି ସରକାରୀ ମାମଲାରେ ଫସି ମଧ୍ୟ ପାରନ୍ତି ତେଣୁ ସାବଧାନ ରୁହନ୍ତୁ ବ୍ୟବସାୟିକ ପରିସ୍ଥିତି ଆପଣଙ୍କର ଅନୁକୂଳ ରହିବ ନିଜର ପୁରା ଧ୍ୟାନ ବିଜନେସ୍ରେ କେନ୍ଦ୍ରିତ କରନ୍ତୁ କୌଣସି ବଡ଼ ଲୋକଙ୍କର ମିଳିବାର ସମ୍ଭାବନା ମଧ୍ୟ ରହିଛି ବ୍ୟବସାୟିକ ଗତିବିଧି ସମ୍ବନ୍ଧିତ ଯୋଜନା କୌଣସି ବାହାର ବ୍ୟକ୍ତି ଆଗରେ ଆପଣ ସେୟାର କରନ୍ତୁ ନାହିଁ କେହି ଏହାର ଅନୁଚିତ ଉପଯୋଗ ମଧ୍ୟ କରିପାରେ ଏବଂ ଅର୍ଡ଼ର ସମ୍ବନ୍ଧିତ ସବୁ କାର୍ଯ୍ୟରେ ପକ୍କା ବିଲ୍ର ଆପଣ ଉପଯୋଗ କରନ୍ତୁ ଚାକିରୀ କରୁଥିବା ଜାତକଙ୍କ ପାଇଁ ଏ ଦିନ ବହୁତ ହି ଲାଭଦାୟକ ଦିନ ରହିବାକୁ ଯାଉଛି ଏହା ସହ ଚାକିରି ସମ୍ବନ୍ଧିତ ଏ ଦିନରେ ଆପଣଙ୍କୁ ବହୁତ ହି ଭଲ ଖୁସି ଖବର ଅବଶ୍ୟ ହିଁ ପ୍ରାପ୍ତି ହେବ ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ହେବ ଆସନ୍ତୁ ଜାଣିବା ଏଇ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଗ୍ୟାସ୍ ଏବଂ ଏସିଡ଼ିଟି ଦ୍ଵାରା ଆପଣ ପ୍ରୋବ୍ଲେମ୍ ରହିବେ ଖାଦ୍ୟ ପେୟରେ ସଂଯମତା ରଖନ୍ତୁ ବ୍ୟବସ୍ଥିତ ଦିନ ଚର୍ଯ୍ୟା ରଖିବା ପାଇଁ ଆପଣଙ୍କୁ ଆବଶ୍ୟକ ରହିଛି ସ୍ୱାସ୍ଥ୍ୟ ମୌସୁମୀ ପରିବର୍ତ୍ତନ କାରଣରୁ ଥକାପଣ ଆପଣଙ୍କୁ ଅନୁଭବ ହେବ ଏବଂ କମଜୁରୀ ଅନୁଭବ ହେବ ନିଜର ଇମ୍ୟୁନିଟି ସିଷ୍ଟମ୍କୁ ଷ୍ଟ୍ରଙ୍ଗ୍ କରନ୍ତୁ ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ଦିନରେ ଆପଣ ବିଶେଷ ରୂପରେ ସ୍ନାନ ଆଦି କରିସାରିବା ପରେ ନିଜର ଶ୍ରଦ୍ଧା ଅନୁସାରେ ନିଜ ସାମର୍ଥ୍ୟ ଅନୁସାରେ ସବୁଜ ମୁଗର ଦାନ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ମରଣ କରିକି କରନ୍ତୁ ଏପରି କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କ କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବ ସବୁ ବାଧାବିଘ୍ନ ମଧ୍ୟ ଦୂରେଇଯିବ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଆଉ ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଧନ୍ୟବାଦ